ହ୍ୟାଲୋ। ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। କ'ଣ କରିବି ସାର୍? ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି? ସାମାନ୍ୟ ଜ୍ୱର ସାର୍। ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ୍ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ, ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।